ନମସ୍କାର ସାର୍। ବାହାରେ କ'ଣ ସେମିତି ଦାନ୍ତ ଦେଖେଇ ଠିଆ ହେଇଥିବ ନା ଭିତରକୁ ଆସିବ? ଆସ, ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ହଁ, ବସିକି କଥା ହେବା। Thank you, thank you. କୁହନ୍ତୁ, କ'ଣ କହୁଥିଲେ? ବିସି କମ୍ପାନୀ ସାର୍, ବିସି କମ୍ପାନୀ, ଯେଉଁ ଲୋକ ରାଗିକି କହନ୍ତି ଭରସା, ଭରସା କମ୍ପାନୀ ସାର୍, ଭରସା, ଭରସା ସାର୍। ଆମେ ଏଥିରେ 100% ସିଓର ହେବୁ ଯେ ଆପଣ ଚାଲିଯିବେ, କିନ୍ତୁ ଆମ ଭରସା ଚାଲିବନି। ସତରେ ସାର୍। ହଁ ସାର୍। ସାର୍, ମୁଁ କିଛି କହିବି? ସାର୍, ଖରାପ ଭାବିଲି। ଆମେ ଏମିତି ଭଦ୍ର ନମ୍ର ହେଇ କହିଲେ ସବୁ ଠିକ୍ଠାକ୍ ଚାଲେ, ତେଣୁକରି। ହଁ ସାର୍, ଆଜ୍ଞା। ଆଚ୍ଛା, ଠିକ୍ ଅଛି, କୁହନ୍ତୁ ସାର୍। ମୁଁ ପ୍ରଥମରୁ କହୁଛି, ଭରସା ଇଏ ହେଉଛି ଆମର ଏମିତି ଭରସା ଯେ କି ଭରସାକୁ ଭରସାରେ ଡରିଯିବ ସାର୍। ହେଲେ ଆମେ କୌଣସି ଜାଗାରେ ଫେଲ୍ ହେବୁନି ସାର୍। ଇଏ ଆମ ଗ୍ୟାରେଣ୍ଟି 100, 2000, 100% ସାର୍। ବିଶ୍ୱାସ ହେଉନି? ଆପଣ ଖାଲି କରିକି ଦେଖନ୍ତୁ। ଆମର ବିଶ୍ୱାସ ହେଉନି, ଆପଣ ଭରସା କେମିତି ଦେବେ? ମୋ ଉପରେ ଭରସା ସାର୍, ଆମେ କେବେ ଏଇ କମ୍ପାନୀ ବୁଡ଼େଇବୁନୁ ସାର୍। ଆପଣଙ୍କ ଭରସା ସବୁବେଳେ ଉପରେ, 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 ଏଇ ଛାତ ଉପରେ ଯାଇ ସାର୍ ବଢ଼େଇ ଦେବୁ, ଚିନ୍ତା କରନ୍ତୁନି ସାର୍। ମୁଁ ଆମ ଭରସା କମ୍ପାନୀ ତରଫରୁ କିଛି ସୁଯୋଗ ଦେବି କହିବାକୁ। ଏହି ଭରସା କମ୍ପାନୀ ହେଉଛି ଆମର ଶୋଇବାରୁ ଆରମ୍ଭ କରି ଉଠିବା ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ଥିବ। ଦାନ୍ତ ଘଷିବାଠୁ ଆରମ୍ଭ କରି 2 ନମ୍ବର କାମରେ ଆମ କମ୍ପାନୀ ଥିବ। ଜଳଖିଆ ଖାଇବେ, ଭରସା କମ୍ପାନୀ। ଦାନ୍ତ ଘଷିବେ, ଭରସା କମ୍ପାନୀ। ଗାଧେଇବେ, ଭରସା କମ୍ପାନୀ। 100% ସିକ୍ୟୁର ସାର୍। ଆମ ଭରସା କମ୍ପାନୀ ସାବୁନ ବି ଲଗେଇଦେବ ସାର୍, ଏଥିରେ ଟେନସନ୍ ନିଅନ୍ତୁ। ଠିକ୍ ଅଛି, ଠିକ୍ ଅଛି ସାର୍। ଏଇ ଆପଣ କୁକୁରଟା ବେଶୀ ଭୋକୁଛି ବୋଧେ। ମୋତେ ଲାଗୁଛି ସିଏ କାଳେ କରିବ ବୋଧେ ଆମ ଭରସା କମ୍ପାନୀରେ। ଏ ଭରସା କମ୍ପାନୀରେ ଆମର ହେଉଛି ମାସିକିଆ 20,000 ଟଙ୍କା, ସପ୍ତାହିକିଆ 15,000 ଟଙ୍କା। ଆପଣ ଏଥିରେ ଯେଉଁଟା ବାଛିବେ, ସେଇଟା ଦିଆଯିବ। ଦେଖନ୍ତୁ ସାର୍, ହପ୍ତାକେ ଯେଉଁଟା ଆପଣ କରିବେ, ଆମେ ସର୍ଭିସ୍ ହପ୍ତା ଯାଏଁ ଦେଇଦେବୁ। ଆଉ ମାସିକିଆ ଯେଉଁଟା କରିବେ, ମାସକ ଯାଏଁ କରିବେ। ଦେଖନ୍ତୁ ସାର୍, ସପ୍ତାହିକରେ ଆମେ ସପ୍ତାହେ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେଇପାରିବୁ ଭରସା ଉପରେ। ମାସିକର କଲେ ମାସକ ଯାଏଁ ଦେଇପାରିବୁ। ଆଉ ଆପଣ ଯଦି ବର୍ଷକ ଯାଏଁ କରିବେ, ବର୍ଷ ଯାକ ଆମେ ଦେଇପାରିବୁ। ଆମର ଭରସା କମ୍ପାନୀ ତରଫରୁ free and free and free service sir. ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଆମ ଭରସା କମ୍ପାନୀ ଏତେ ଭଲ, ତୁଳନା କରିହେବନି। ଆପଣ ଯଦି ରାତିରେ କାର୍ ନେଇକି ଯାଉଛନ୍ତି, ହଠାତ୍ ଆପଣଙ୍କର ଚକା ପଙ୍କଚର ହେଇଗଲା, ତ ଆପଣ କ'ଣ କରିବେ? ସେ ଜାଗାରେ ଆମର ଭରସା କମ୍ପାନୀ ରହିବ। ସିଏ ଆପଣଙ୍କ ଚକାକୁ ଚେଞ୍ଜ କରିବ କିମ୍ବା ଅନ୍ୟ ଗାଡ଼ିରେ ଆସିକି ଆପଣଙ୍କୁ ନେଇକି ଯିବ। ଆପଣ ଭାବୁଥିବେ, ଚକା ପଙ୍କଚର କେମିତି ହେବ ଅଧା ରାତିରେ? ନା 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 ନା, ଏମିତି ଭାବନ୍ତୁନି। ଭାଗ୍ୟ କେତେବେଳେ କାହା ସହିତ କେମିତି ଖେଳେ, କିଏ କହିପାରିବେନି ସାର୍। କାଲି ଆମ ଭରସା କମ୍ପାନୀ କହିବ, କାହିଁକିନା ଆପଣ ଭରସା କମ୍ପାନୀ ଉପରେ ଭରସା କରିଛନ୍ତି, ଆମେ ଆପଣଙ୍କୁ ଗାଡ଼ି ଚକା ଉପରେ ଭରସା କରିବୁ କମ୍ପାନୀ। ଏସବୁ କାମ ଆମ ଭରସା କମ୍ପାନୀ ହିଁ କରିଥାଏ, କାହିଁକିନା ଆମକୁ ଭରସା ଦେଖେଇବାର ଅଛି। ତ ଭରସା କମ୍ପାନୀ କରିବନି, ଆଉ କିଏ କରିବ ସାର୍?